ପ୍ରେମର ହାଇ ଭୋଲ୍ଟେଜ୍ ପ୍ରେମିକ ସହିତ ଫେରାର ହେଲା ଗର୍ଭବତୀ ସ୍ତ୍ରୀ ଜାଣନ୍ତୁ କ'ଣ ରହିଛି ପୁରା ଘଟଣାକ୍ରମ ପ୍ରେମ ପାଇଁ ସାତ ଜନ୍ମର ସମ୍ପର୍କକୁ ତୁଚ୍ଛ କଲା ସ୍ତ୍ରୀ ପ୍ରେମିକ ପାଇଁ ସ୍ୱାମୀକୁ ଦେଲା ଧୋକା ବାହାଘରର ତିନି ମାସ ପରେ ସ୍ୱାମୀକୁ ଛାଡ଼ି ଫେରାର ହେଲା ଗର୍ଭବତୀ ସ୍ତ୍ରୀ ଏହି ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବଙ୍ଗାତିରା ପଞ୍ଚାୟତ ଅନ୍ତର୍ଗତ ନାରନ୍ଦମୁଣ୍ଡା ଗାଁରେ ଏନେଇ ଥାନାରେ ଅଭିଯୋଗ ହେବା ପରେ ପୁଲିସ୍ ଘଟଣାର ଛାନ୍ଭିନ୍ ଆରମ୍ଭ କରିଛି କିଭଳି ସ୍ଥିତିରେ ଏହି ଘଟଣା ଘଟିଲା ସେ ନେଇ ତଦନ୍ତ ଚଳାଇଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବଙ୍ଗାତିରା ପଞ୍ଚାୟତ ଅନ୍ତର୍ଗତ ନାରଦମୁଣ୍ଡା ଗାଁର ଦଣ୍ଡଧର ପ୍ରଧାନଙ୍କ ପୁଅ ତୃତୀୟା ପ୍ରଧାନ ବୈଦିକ ରୀତିରେ ହୋମୋନିଆକୁ ସାକ୍ଷୀ ରଖି ପାଲହଡ଼ା ବ୍ଲକ ଖମାର ଥାନା ଖେମଳା ପଞ୍ଚାୟତ ଅନ୍ତର୍ଗତ ଘେନକାନି ଗାଁର ନବୀନା କିଷାନଙ୍କ ଝିଅ ସୌଦାମିନୀଙ୍କୁ ଗତ ମାର୍ଚ୍ଚ ତିନି ତାରିଖରେ ବିବାହ କରିଥିଲେ ହିନ୍ଦୁ ଧର୍ମର ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା ବିବାହ ପରେ ଝିଅକୁ ନିଜ ଶ୍ୱଶୁର ଘରକୁ ବିଦା କରିଥିଲେ ବାପଘର ଲୋକେ କିନ୍ତୁ ଏ ବିବାହରେ ଖୁସି ନଥିଲେ ସୌଦାମିନୀ କାହିଁକିନା ସେ ପୂର୍ବରୁ ଜଣଙ୍କୁ ମନପ୍ରାଣ ଦେଇ ଭଲ ପାଉଥିଲେ ଆଉ ତାଙ୍କ ମନ ଥିଲା ପୂର୍ବତନ ପ୍ରେମିକ ପାଖରେ ଯାହାକୁ ସେ ବିବାହ ପରେ ମଧ୍ୟ ଝୁରି ହେଉଥିଲେ ଏପରିକି ବିବାହ ପରେ ମଧ୍ୟ ସେ ଫୋନ୍ରେ ତାଙ୍କ ସହିତ ଯୋଗାଯୋଗରେ ଥିଲେ ତେବେ ରଜ ପର୍ବ ପାଇଁ ସୌଦାମିନୀ ନିଜ ବାପ ଘରକୁ ଆସିଥିଲା ଏହି ସମୟରେ ସେ ନିଜ ପ୍ରେମିକ ସହିତ ଫେରାର ହୋଇଯାଇଥିଲା ସୌଦାମିନୀଙ୍କ ଘର ଲୋକ ଫୋନ୍ କରି ତୃତୀୟାକୁ କହିଥିଲେ ଯେ ଝିଅ ରାତି ନଅଟାରୁ କେଉଁଆଡ଼େ ପଳାଇଯାଇଛି ଏକଥା ଶୁଣି ଭାଙ୍ଗି ପଡ଼ିଥିଲେ ସ୍ୱାମୀ ତୃତୀୟା ପରେ ସ୍ତ୍ରୀକୁ ଚାରିଆଡ଼େ ଖୋଜାଖୋଜି କରିଥିଲେ କିନ୍ତୁ ପାଇନଥିଲେ ଆଉ ଜାଣିବାକୁ ପାଇଥିଲେ ଯେ ସ୍ତ୍ରୀ ଅନ୍ୟ କେଉଁ ପୁରୁଷ ସହିତ ପଳାଇଯାଇଛି ଅନ୍ୟପଟେ ଆଶା ଦିଦିଙ୍କ କହିବା ଅନୁସାରେ ଝିଅ ତିନି ମାସର ଗର୍ଭବତୀ ଥିଲେ ରଜ ପରେ ତାଙ୍କୁ ପ୍ରଥମ ଟିକା ଦିଆଯିବାର ଥିଲା ମମତା କାର୍ଡ ମଧ୍ୟ ହେବାର ଥିଲା ହେଲେ ପ୍ରେମରେ ଅନ୍ଧ ହୋଇ ସୌଦାମିନୀ ନିଜ ପ୍ରେମିକ ସହିତ ଫେରାର ହୋଇଯାଇଥିବା ତାଙ୍କ ବାପା କହିଛନ୍ତି ପୋଲିସ ଘଟଣାର ଛାନ୍ଭିନ୍ ଆରମ୍ଭ କରିଥିବା ବେଳେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଠାକୁରମୁଣ୍ଡା ବ୍ଲକ ଦିଗଥର ଗ୍ରାମ ପଞ୍ଚାୟତ ବଡ଼ବିଲ୍ ଗାଁରେ ବିଷାକ୍ତ ଛତୁ ଖାଇ ତିନି ଜଣ ଗୁରୁତର ଅବସ୍ଥାରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା ଗାଁର ଲମ୍ବୁଧର ଦନପାଟଙ୍କ ପୁଅ ଅନନ୍ତ ଦନପାଟ ବୟସ 25 ଚନ୍ଦନ ଦନପାଟ ବୟସ 19 ଝିଅ କମଳୀ ଦନପାଟ ବୟସ 30 ବୋଲି ଜଣାପଡ଼ିଛି ସୂଚନା ଅନୁଯାୟୀ ସକାଳୁ ଘରବାଡ଼ିରେ ଫୁଟିଥିବା ଜଙ୍ଗଲ ଛତୁ ସଂଗ୍ରହ କରି ଘରେ ରୋଷେଇ କରି ମଧ୍ୟାହ୍ନରେ ପରିବାର ସଦସ୍ୟମାନେ ଖାଇବାର କିଛି ସମୟ ପରେ ବାନ୍ତି ହୋଇ ଅସୁସ୍ଥ ହୋଇପଡ଼ିଥିଲେ ଅସୁସ୍ଥଙ୍କୁ ପଡ଼ୋଶୀମାନେ ସନ୍ଧ୍ୟାରେ ଏକ ଅଟୋ ଯୋଗେ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଚନ୍ଦନ ଏବଂ କମଳୀକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ଅନନ୍ତର ଚିକିତ୍ସା ଜାରି ରହିଛି ଆସୁଛି ଶ୍ରାବଣ କାଉଡ଼ିଆ ଭକ୍ତଙ୍କ ପାଇଁ ବଡ଼ ଅସୁବିଧା ଧବଳେଶ୍ୱର ପୀଠକୁ ଧୋଇଗଲା ରାସ୍ତା ଆଗକୁ ଆସୁଛି ଶ୍ରାବଣ ମାସ ଶୈବପୀଠରେ ପାଣି ଢାଳିବାକୁ ଲାଗିବ କାଉଡ଼ିଆଙ୍କ ଭିଡ଼ ଏହି ଶୈବପୀଠ ମଧ୍ୟରେ କଟକ ଜିଲ୍ଲାର ଧବଳେଶ୍ୱର ପୀଠ ଅନ୍ୟତମ ଏଠାରେ ଶ୍ରାବଣ ମାସରେ ପାଣି ଢାଳିବାକୁ ଅସମ୍ଭବ ଭିଡ଼ ହୋଇଥାଏ ଏଠାରେ ଏକ ଝୁଲାପୋଲ ରହିଛି ଏହା ମଧ୍ୟରେ ଯାତାୟତ କରାଯାଇଥାଏ ଏହି ଝୁଲାପୋଲରେ କିଛି ତ୍ରୁଟି ଥିବା ନେଇ ପ୍ରଶାସନ ଏବଂ ବିଧାୟକ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାକୁ ବନ୍ଦ କରିଦେଇଥିଲେ ଶେଷରେ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିଲା ଧବଳେଶ୍ୱର ପୀଠକୁ ଆଜି ଏହି ରାସ୍ତା ପାଣିରେ ହୋଇଯାଇଛି ଥରେ ଏହି ରାସ୍ତା ଧୋଇଯିବାର ଦୃଶ୍ୟକୁ ଦେଖନ୍ତୁ ଏବେ ଝୁଲାପୋଲ ବନ୍ଦ ରାସ୍ତା ଧୋଇଗଲା ପ୍ରଶ୍ନ ଉଠୁଛି ଆଗକୁ ଶ୍ରାବଣ ମାସରେ କାଉଡ଼ିଆ କେମିତି କେଉଁ ବାଟେ ଯାଇ ପାଣି ଢାଳିବେ ସରକାରଙ୍କର ମନୋଭାବ କ'ଣ ପାଇଁ ଭଗବାନ ଓ ଭକ୍ତଙ୍କ ସହ ଖେଳ ଖେଳୁଛନ୍ତି ସରକାର ତେବେ ଦେଖିବାକୁ ବାକି ରହିଲା ଆଗକୁ ସରକାର କି ପଦକ୍ଷେପ ନେଉଛନ୍ତି ଜଗତପୁରସ୍ଥିତ ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟର ନୂତନ ଶ୍ରେଣୀଗୃହ ଏଟିଏମ୍ କେନ୍ଦ୍ର ଉଦ୍ଘାଟନ ସହିତ ନୂତନ ଶ୍ରେଣୀଗୃହ ନିର୍ମାଣ ନିମନ୍ତେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ମହାବିଦ୍ୟାଳୟ ଅଧ୍ୟକ୍ଷା ପ୍ରଫେସର ସସ୍ମିତା ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଉଦ୍ଘାଟକ ଭାବେ ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ 90 ଲକ୍ଷ ବ୍ୟୟରେ ନିର୍ମିତ 6 ଶ୍ରେଣୀଗୃହ ଓ ଅଞ୍ଚଳବାସୀଙ୍କ ସୁବିଧା ନିମନ୍ତେ ଓ କଲେଜ ସହଯୋଗରେ ଏକ ନୂତନ ଏଟିଏମ୍ କାଉଣ୍ଟରକୁ ଉଦ୍ଘାଟନ କରିଥିଲେ ଏଥିସହିତ ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଶ୍ରେଣୀଗୃହର ଶୁଭ ଶିଳାନ୍ୟାସ କରାଯାଇଥିଲା ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୌଭିକ ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ଭାବେ ଡେପୁଟି ମେୟର ଦମୟନ୍ତୀ ମାଝୀ ଯୋଗ ଦେଇଥିଲେ ତେଲକୋଇ ବ୍ଲକ ଅନ୍ତର୍ଗତ ତେଲକୋଇ ରେଞ୍ଜରେ ସୁଲଭ ଚାରା ବଣ୍ଟନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି ଏଠାରେ ଚାରାର ମୂଲ୍ୟ ମାତ୍ର 1 ଟଙ୍କା ଥିବାରୁ ଅନେକ ଗ୍ରାହକଙ୍କର ଭିଡ଼ ଜମିବ ବୋଲି ଅନୁମାନ କରାଯାଉଛି ଏହାକୁ ତେଲକୋଇ ବ୍ଲକ ଅଧ୍ୟକ୍ଷ ବିକ୍ରମ କେଶରୀ ନାୟକ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଛଇବାଳା ନାୟକ ତେଲକୋଇ ସରପଞ୍ଚ ଉଦ୍ଘାଟନ କରିଛନ୍ତି ଉଦ୍ଘାଟନ ବେଳେ ତେଲକୋଇ ବନଖଣ୍ଡର ବନପାଳ ପ୍ରଦୀପ ସାହୁ ବନପାଳିକା ପ୍ରଭାତୀ ଦାସ ଅନିତା ରାଉତଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ